ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓଡ଼ିଆ ପଞ୍ଜିକାର ପ୍ରଥମ ଦିବସ। ଏହି ଦିନ ଓଡ଼ିଆମାନେ ନବବର୍ଷ ପାଳନ କରନ୍ତି। ପୃଥିବୀ ସୂର୍ଯ୍ୟ ଚାରିପାଖରେ ଥରେ ପରିକ୍ରମଣ କରିବାକୁ ଗୋଟିଏ ବର୍ଷ ସମୟ ନିଏ। ଆପେକ୍ଷିକ ଦୃଷ୍ଟିରୁ ସୂର୍ଯ୍ୟ ଏହି ସମୟକାଳ ମଧ୍ୟରେ ଆକାଶ ପଥରେ 360 ଡିଗ୍ରୀ ଗତି କରନ୍ତି। ଏହି ଖଗୋଳ ପଥକୁ 12 ଭାଗରେ ବିଭକ୍ତ କରାଯାଇଛି, ଯାହାକି ବିଭିନ୍ନ ନକ୍ଷତ୍ର ପୁଞ୍ଜକୁ ନେଇ 12ଟି କାଳ୍ପନିକ ଆକୃତି ଦ୍ୱାରା ଚିହ୍ନିତ ହୁଏ। ଏଗୁଡ଼ିକୁ ରାଶି କୁହାଯାଏ। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ସଂକ୍ରାନ୍ତି ବା ସଂକ୍ରମଣ କହିଲେ ସ୍ଥାନାନ୍ତର ବା ଗମନକୁ ବୁଝାଏ। ଆପେକ୍ଷିକ ଗତିରେ ସୂର୍ଯ୍ୟ ଗୋଟିଏ ରାଶି ଛାଡ଼ି ଅନ୍ୟ ଏକ ରାଶିରେ ପ୍ରବେଶ କରିବା ଦିନଟିକୁ ସଂକ୍ରାନ୍ତି କୁହାଯାଏ। ଏଣୁ ମେଷ ବୃଷ କ୍ରମରେ ବର୍ଷରେ 12ଟି ସଂକ୍ରାନ୍ତି ପାଳନ ହୁଏ। ପଞ୍ଜିକା ଗଣନାରେ ବିଷୁବ ସଂକ୍ରାନ୍ତିର ବିଶେଷତ୍ୱ ହେଲା ଯେ ଏହି ଦିନ ସୂର୍ଯ୍ୟ ଖଗୋଳ ପଥରେ ଯେଉଁ କଳ୍ପିତ ବିନ୍ଦୁରେ ପହଞ୍ଚନ୍ତି, ତାହା ପୃଥିବୀର ଠିକ୍ ମଧ୍ୟଭାଗରେ ଥିବା ବିଷୁବ ରେଖା ଉପରେ ଅବସ୍ଥିତ। ବର୍ଷକ ମଧ୍ୟରେ ଦୁଇଥର ବିଷୁବ ରେଖା ଉପରକୁ ଆସନ୍ତି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷରେ ଦିଆଯାଇଥିବା ସୂଚନା ଅନୁସାରେ ବିଷୁ ଦିବାରାତ୍ରିର କ୍ଷମତାକୁ ବୁଝାଏ। ଇଂରାଜୀ ଗଣନାରେ ମାର୍ଚ୍ଚ ମାସ 21 ତାରିଖ, 22 ତାରିଖ ଓ ସେପ୍ଟେମ୍ବର ମାସ 22 ତାରିଖ, 23 ତାରିଖରେ ସମ ଦିବାରାତ୍ର ଦିବସ ଅଟେ। ଏହି ଦୁଇ ଦିନର ପରବର୍ତ୍ତୀ ସଂକ୍ରାନ୍ତି ଅର୍ଥାତ୍ ମେଷ ସଂକ୍ରାନ୍ତି ଓ ତୁଳା ସଂକ୍ରାନ୍ତିକୁ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ମେଷ ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଉଥିଲା ବେଳେ ତୁଳା ସଂକ୍ରାନ୍ତିକୁ ଜଳ ବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦୁଇଟି ବିଷୁବ ସଂକ୍ରାନ୍ତି ମଧ୍ୟରେ 6 ମାସର ଅନ୍ତର ରହେ। ପୃଥିବୀ ଓ ସୂର୍ଯ୍ୟର ସ୍ଥିତିକୁ ନେଇ ଇଂରେଜୀ ସାୟନା ଗଣନା ଠାରୁ ଆମ ପାଞ୍ଜିର ନିରୟଣ ଗଣନା ଭିନ୍ନ ହୋଇଥାଏ। ଏଥିରେ ଅୟନାଂଶକୁ ମଧ୍ୟ ବିଚାରକୁ ନିଆଯାଇଥାଏ। ଏହି କାରଣରୁ ସମଦିବାରାତ୍ରର ଦିବସ ଠାରୁ ଆମ ବିଷୁବ ସଂକ୍ରାନ୍ତି ଠାରୁ 23ରୁ 24 ଦିନର ଅନ୍ତର ରହେ। Bureau report, live Kalinga news.